Hello everyone, welcome back to my channel. କଲେଜରେ 5T କାମ ଚାଲିଛି, ମାନେ କେମିତି ଅବସ୍ଥା କଲେଜର। ଓ ଭାଇ, ମୁଣ୍ଡ ଖରାପ ପୁରା। ବଟ୍ ସ୍ମାର୍ଟ କ୍ଲାସରୁମ୍ ହେବ ନା, ଖୁସି। ଦେଖନ୍ତୁ, ମହାରାଣୀ ମାନେ ପଳେଇ ଆସିଲେ। କେତେବେଳଠୁ ମୁଁ ଏମାନଙ୍କୁ ୱେଟ୍ କରିଛି। ଏମାନେ ଏତେ ଲେଟ୍ କରୁଛନ୍ତି, ସବୁବେଳେ ଏମାନଙ୍କ ଲେଟ୍। କ'ଣ 5T କାମ ଚାଲିଛି କଲେଜ? କଲେଜ ହେଇକି ଆଉ ନାହିଁ ବିଲକୁଲ। ଆମର କ୍ଲାସ୍ ହିଁ ଫିକ୍ସ ହେବନି ହେଲା ଆସୁଛି। ଦେଖନ୍ତୁ, ଆମ କ୍ଲାସ୍ ରୁମ୍ର ଅବସ୍ଥା କ'ଣ ହେଇଛି ଦେଖାଉଛି ରୁହ। ଦେଖନ୍ତୁ, କ୍ଲାସ୍ କରିବା ପାଇଁ ଆମେ ଏଇ ପାଞ୍ଚ ଜଣ ହିଁ କ୍ଲାସ୍ କରିବୁ, ଆଉ କେହି କରିବେନି। ଦେଖନ୍ତୁ, ଏମାନେ ନୂଆ କ୍ଲାସ୍ ରୁମ୍ ଦେଖି ପୁରା ଖୁସି, କହିଲେ ନ ସରେ ଏମାନଙ୍କର ଖୁସି। ଆରେ ଆରେ ଆରେ, କ'ଣ ବୋକା ବୋକା ଚାଲିଛି ଆମର ଭାଇ? ତ ଆମ କ୍ଲାସ୍ ରୁମ୍ରେ ଦେଖନ୍ତୁ, ଏଇ ଚାରି ଜଣ ପିଲା ଯିଏକି ପାଠ ପଢ଼େ 5T। नहीं, हमारा अब क्लासरूम अब नया हो रहा है। हमारा क्लासरूम इधर बोर्ड नहीं है। ଇଏ ଆମର ଏକ୍ସପ୍ଲେନ୍ କରୁଛନ୍ତି ଆମ କ୍ଲାସ୍ର ଅବସ୍ଥା କ'ଣ ହେଇଛି, ଏମିତି ପୁରା ଡେସ୍କ୍ରାଇବ୍ କରିଦେଲେ। ଆଣ୍ଡ ଦେଖନ୍ତୁ, ଇଏ ଆମର ସଜେଷ୍ଟ କରୁଛନ୍ତି କ୍ଲାସ୍ ରୁମ୍ କେମିତି ହେବ, କ'ଣ ହେବ ସବୁ। ଡିସ୍କସନ୍ ବିଲକୁଲ ବି ସରୁନି। ଏଣ୍ଡ ଏ ଝିଅର ଦୁଃଖ ଯେ ତାଙ୍କ କ୍ଲାସ୍ ରୁମ୍ ସ୍ମାର୍ଟ କ୍ଲାସ୍ ହେଉନି, ଖାଲି ଓନ୍ଲି ଆମ କ୍ଲାସ୍ ହିଁ ସ୍ମାର୍ଟ କ୍ଲାସ୍ ହେଉଛି। ଏଣ୍ଡ ଦେଖନ୍ତୁ, ଇଏ ଆମର ଅବିଡେଣ୍ଟ ଷ୍ଟୁଡେଣ୍ଟ ଗଲେ, ଯିଏକି ଦ୍ୱିତୀୟ ଘର ଭାବିଛନ୍ତି କଲେଜକୁ। କଲେଜର ସବୁ ଦାୟିତ୍ୱ ଇଏ ପୁରା। ଅବିଡେଣ୍ଟ ଷ୍ଟୁଡେଣ୍ଟ ଆଣ୍ଡ ଫେଭରେଟ୍ ଷ୍ଟୁଡେଣ୍ଟ ମାନେ ଇଏ ଝିଅ। ଏନି ମଝିରେ ଗଲେ ତାଙ୍କୁ ଡିଷ୍ଟର୍ବ କରିବେ ଆଉ। ଆରେ ଆରେ ଆରେ, କ'ଣ ଚାଲିଛି ଏମାନଙ୍କର ଭାଇ? ଦେଖ ଦେଖ।